ପିଲାମାନେ ସୁପ୍ରଭାତ ଦ୍ୱିତୀୟ ଶ୍ରେଣୀ ସମଞ୍ଜ କଳା ତୁମ ସ୍ୱାଗତ ଆଜି ଆମେ ପଢ଼ିବା ଭୂମିର ପୁଅ ପିଲାମାନେ ଗାଁର ବିଭିନ୍ନ ଦୃଶ୍ୟ ସବୁ ଦେଖ ଦେଖ ପାହାଡ଼ିଆ ଅଞ୍ଚଳ ସବୁ ଦେଖ ଏବଂ ପାହାଡ଼ିଆ ଅଞ୍ଚଳ ମରୁଭୂମି ବଣ ଜଙ୍ଗଲ ସବୁ ଦେଖ ଏବଂ ସମତଳ ଭୂମି ଦେଖ ଆଉ ଜଳପୂର୍ଣ୍ଣ ନଦୀ ଦେଖ ଆମେ ଯେଉଁ ଗାଁରେ ବାସ କରୁ ସେହି ଗାଁଟିର ଭୂମି ସମତଳ କେତେକ ଭୂମି ପାହାଡ଼ିଆ ବା ପଥୁରିଆ କେତେକ ଭୂମି ବଣ ଜଙ୍ଗଲରେ ପରିପୂର୍ଣ୍ଣ କେତେକ ଭୂମି କେବଳ ବାଲିମୟ ଓ ମରୁଭୂମି ଆମ ପୃଥିବୀର ଚାରି ଭାଗରୁ ଏକ ଭାଗରେ ଭୂମି ରହିଛି ଓ ଅନ୍ୟ ତିନି ଭାଗ ଜଳ ଦ୍ୱାରା ପରିବେଷ୍ଟିତ ଆମେ ବିଭିନ୍ନ ପ୍ରକାର ଭୂମି ରୂପ ଦେଖିଥାଉ ପିଲାମାନେ ତୁମେ ସମସ୍ତେ ଜାଣିଲ କିଭଳି ଆମର ଭୂମି ରୂପ ସବୁ ଭିନ୍ନ ଭିନ୍ନ ଆକାରର ରହିଥାଏ ଦେଖ ସବୁ ଆମର କ'ଣ ସମନ୍ତଳ ଅଞ୍ଚଳ ନାହିଁ କି ଏଥିରେ ସବୁ ଜମି ଚାଷ କରାଯାଏ ଏଥିରେ ଦେଖ ଜମି ଏବଂ ଦେଖ ସବୁ ଚାଷ କରାଯାଏ କେମିତି କିପରି ଫଳ ଚାଷ କରାଯାଏ ଦେଖୁଛ ତ ସବୁ ଦେଖ ସବୁ କିପରି ଚାଷ କରାଯାଏ ତାହେଲେ ସମତଳ ଅଞ୍ଚଳ ବିଷୟରେ ଆମେ ପଢ଼ିବା ସମତଳ ଅଞ୍ଚଳର ଭୂମି ବେଶୀ ଉଠାଣିଆ ବା ଗଡ଼ାଣିଆ ନୁହେଁ ଏଠାରେ ଫସଲ ପାଇଁ ଉର୍ବର ପଟୁମାଟି ରହିଛି ବିଭିନ୍ନ ପ୍ରକାର ଶସ୍ୟ ଫଳମୂଳ ପନିପରିବା ଚାଷ ଯେଉଁ ଯୋଗୁଁ ଏହା ସମୃଦ୍ଧ ହୋଇଥାଏ ତାହେଲେ ଆମେ ସମତଳ ଭୂମି ବିଷୟରେ ଆମେ ଜାଣିଲେ ନା କି ଦେଖ ଆମର ମାଳଭୂମି ନା କି ଏଇଗୁଡ଼ାକ ସବୁ କ'ଣ ସବୁ ମାଳଭୂମି ତାହେଲେ ମାଳଭୂମି କ'ଣ ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚ ବିଶିଷ୍ଟ ଉଚ୍ଚଭୂମିକୁ ମାଳଭୂମି କୁହାଯାଏ ତାପରେ କ'ଣ ପଢ଼ିବା ଆମେ ପାହାଡ଼ ପାହାଡ଼ କାହାକୁ କୁହାଯାଏ ଦେଖ ପାହାଡ଼ ସବୁ ଚିତ୍ର ଦେଖ ତୁମେ ସବୁ ପାହାଡ଼ ଭୂମି ରୂପ ଠାରୁ ଉଚ୍ଚା ଓ ଉପରକୁ ତୀଖ ହୋଇଥିବା କଠିନ ଶିଳାକୃତିକୁ ପାହାଡ଼ କୁହାଯାଏ ତାହେଲେ ପାହାଡ଼ କାହାକୁ କୁହାଯାଏ ତମେ ସବୁ ଜାଣିଲ ତାପରେ ଦେଖ ଆମେ ପର୍ବତ ଇଏ ହଉଛି ଦେଖ ସବୁ ପର୍ବତ ପର୍ବତ ଦେଖ ସବୁ କିପରି ପର୍ବତର ଚିତ୍ର ତାହେଲେ ପର୍ବତ କାହା କୁହାଯାଏ ସମନ୍ତଳ ଭୂମିରୁ আকাশক ছুঁই বা ভিড় দেখ কঠিন ভূমি রূপকু পত কে পতর উপরিভাগু পত শিখর কুযায় পিলা মানে পর্বত যে চিত্র দেখেছি। তার উপরিভাগ কোণ কুয়া যায় শিখর বলে কাহ যায় তাহলে পর্বত বিষয় জাঁলেলে তাপরে আমি দেখ পড়া উপত্যকা নাই তাহলে উপত্যকা কুযায় দুইটি পর্বত বা পাহাডর মধ্যবর্তী নিম্নভূমি উপত্যকা কুযায় উপত্যকা মধ্যেই নদী প্রবাহিত হয়ে থাকে তাহলে চিত্র চিত্র তুমি দেখি মঝি নদী প্রবাহিত হচ্ছি তাপরে আমি পড়া মরুভূমি এ দেখ মরুভূমি কেমি মরুভূমি সবু কিপর সব অখ মরুভূমি কণ কু অ তাহলে বাপুর বিস্তীর্ণ অঞ্চল কু মূমি যায় এখানে প্রায় খজুরি গছ ସିଜୁ ଗଛ ଓ ଓଟ ଭଳି ଭାରବାହି ପ୍ରାଣୀ ଦେଖାଯାଆନ୍ତି ତାହେଲେ ଆମେ ସବୁ ମରୁଭୂମି ବିଷୟରେ ଜାଣିଲେ ମରୁଭୂମିରେ କିଏ ଭାର ଭାର ବହନ କରେ ସମସ୍ତେ ଆମେ ମରୁଭୂମି ବିଷୟରେ ଜାଣିଲେ ତାପରେ କ'ଣ ଆସିଲା ନା ଚାରି ଚାରିପଟେ ଦେଖ କେମିତି ଜଳ ଅଛି ମଝିରେ ଗୋଟେ ସ୍ଥଳ ଅଛି ଦେଖୁଛ ଚିତ୍ରରେ ଆଗକୁ କ'ଣ କୁହାଯାଏ ଦୀପ ଯେଉଁ ସ୍ଥଳ ଭାଗକୁ ଚାରିକଡ଼ୁ জলভাগ ঘেঁরি রই থাকে তাহপ কুহায় চিত্র তুমি সমস্ত দেখিল চারিপটে জল অনেক স্থল অ এই চিত্র কোণ না জঙ্গলর চিত্র জঙ্গল কাহক কুহায় আমি জাঁয়া নাই কি জঙ্গল কো না ঘঞ্চ বৃক্ষ লতা গুড়ম আদিরে পরিপূর্ণ বিস্তীর্ণ অঞ্চল কু জঙ্গল যায়। তাহলে আমি সমস্ত ଜଙ୍ଗଲ ବିଷୟରେ ଜାଣିଲେ ଆମର ଭୂମି ରୂପ କିପରି କେତେ ପ୍ରକାର ଅଛି ଆମେ ସବୁ ତାହା ଜାଣିଲେ ନାଇଁ କି ତାହେଲେ ଆମେ କ'ଣ କରିବା ଆମେ ଏବେକା ପ୍ରଶ୍ନ ଉତ୍ତରକୁ ଯିବା ଆମେ ଅଭ୍ୟାସ କରିବା ବେଶୀ ଉଠାଣିଆ ବା ଗଡ଼ାଣିଆ ହୋଇନଥିବା ଭୂମିକୁ କ'ଣ କୁହାଯାଏ ସମତଳ ଭୂମି କୁହାଯାଏ ସମୁଦ୍ର ପତନ ଠାରୁ ଉଚ୍ଚ ଅଳ୍ପ ଉଚ୍ଚ ବିଶିଷ୍ଟ ଉଚ୍ଚ ଭୂମିକୁ କ'ଣ କୁହାଯାଏ ମାଳଭୂମି କୁହାଯାଏ ଭୂମିଠାରୁ ଉଚ୍ଚା ଓ ଉପରକୁ ତୀଖ ହୋଇଥିବା କଠିନ ଶିଳାକୃତିକୁ କ'ଣ କୁହାଯାଏ ପାହାଡ଼ କୁହାଯାଏ ତାପରେ ସମତଳ ଭୂମିରୁ ଆକାଶକୁ ଛୁଇଁବା ଭଳି ଦେଖାଯାଉଥିବା କଠିନ ଭୂମି ରୂପକୁ କ'ଣ କୁହାଯାଏ ପର୍ବତ କୁହାଯାଏ ଦୁଇଟି ପର୍ବତ ଓ ପାହାଡ଼ର ମଧ୍ୟବର୍ତ୍ତୀ ନିମ୍ନଭୂମିକୁ କ'ଣ କୁହାଯାଏ ଉପତ୍ୟକା କୁହାଯାଏ ବାଲିପୂର୍ଣ୍ଣ ବିସ୍ତୀର୍ଣ୍ଣ ଅଞ୍ଚଳକୁ କ'ଣ କୁହାଯାଏ ନା ମରୁଭୂମି ତାହେଲେ ପିଲାମାନେ ଆମେ ସମସ୍ତେ ଭୂମି ରୂପ ବିଷୟରେ ଜାଣିଲେ ଏହାକୁ ଆମେ ଭଲ ଭାବରେ ପଢ଼ିବା ମନେ ରଖିବା ଏବଂ ଆମେ ଆକୁ ଅଭ୍ୟାସ କରିବା ଧନ୍ୟବାଦ ରହୁଛି